जय जगन्नाथ। इतिहास, संस्कृति, परंपरा, धर्म, आध्यात्मिकता और निरुता 24 क्यारेट ओडिया आपण को नहीं एक ऐतिहासिक कार्यक्रम आम 600 वर्ष तलर अतीत को अनुसंधान करिबार जिज्ञासा ये सब को नहीं प्रार्थनार प्रथम प्रयास श्री जगन्नाथ और पंचशाखा परिसर को मु शरणारविंद आपण मानक स्वागत करुचे। सबुदिन भली आज मध्य श्री जगन्नाथ और पंचशाखा विषय आलोचना करने को आम गहणे अच्छा ओडिशार दुई बरेण्य प्रतिभा आम गहणे इंग्राजी साहित्यर प्राध्यापक एवं पंचशाखा साहित्यर धूरीण तरुण गवेषक डॉक्टर मृत्युंजय रथ एवं आम गहणे इंजीनियर चित्तरंजन त्रिपाठी महोदय कथा आलोचना करिबा इंजीनियर त्रिपाठी निकट रु श्री जगन्नाथ एवं पंचशाखा जो निविड़ संपर्क ता भीतर पंचशाखा गण सेमिति कौन सी घटना घटे थे जहाँ परवर्ती मुहूर्त ओडिशावासी को अलौकिक अनुभव देता। जय जगन्नाथ, जय जगन्नाथ। अति दिव्य पंचशाखा चरण अरविंदे बार बार प्रणति ढालुची अधम। पंचशाखा उद्देश्य थिला स्वतंत्र पाखे ना जाति पति कोल गोत्र कौन सीपर से लिघा दे नथिले भितर थिला किमती सारा विश्व दरबार रे समस्त भितर आमे श्रीमंदिर को देखिबा आरी भितर दियो दर्शन करिबा आरी भितर सबु करिबा एवं तांकर जत्ते जोटी भक्त थिले प्रारब्ध नहीं करी जन्म नहीं थिले तांको पाखरे पहुँचेबार सुंदर न्याय भितर गोटे उदाहरण आपण पाखक आणुची। आपण मानकर चंदनपुर निकट रे अति सुंदर पीठटी होची दासिया बाउरींकर पीठ बालिगा दासिया बाउरींकर पीठ। तेणु आमे माने समस्ते जानिचंती बाउरी अर्थ एक हीन जाति आज्ञा एमती किसी भावना अच्छी किंतु ना दर्शक बंधु ये जातिवादर कथा कही आपन को कष्ट पहुँचवा आम उद्देश्य नुह किंतु ओडिशार लोककथा शब्दटी दुईटी शब्द गोटे जाति गोटे नाम जहाँ आम समस्त भितर अमृतमय भावना दिए दयाकोरी आ सहित क्या कष्ट दबार उद्देश्य आमर ना प्रकृत हूँ सांगिया हूँ बाउरी किंतु से जाति रोच्च बुणाकार आज्ञा तेणु आम से जगह अनेक दिन कटेचु आज्ञा आंब गच्छ गुड़िए लगाई तुलसी गच्छ गणेश्वर पंडा वर्तमान दायित्व नहीं कर बुझाबुझी करेणु बहुत प्रकार से जो विचारधारा आपण केवे जातु से देखिए जिते बड़े छोटिया गड़िया टीए खोली देढ़ डिस्मिल जगह मात्र से बुणाकार कर कार्य चलती किंतु महाप्रभु को से जल स्थल आकाश सब अंतरिक्ष से दर्शन करुले जहाँफल कि एभली कृपामयर जगन्नाथ करुणा से गड़िया भितर जीआ पाइबे एवं जोको पाइबे गेंडा पाइबे सामुका पाइबे आईटि से स्नान करुंट अति सुंदर भाव में गामुछाटी छोटिया गामुछाटीए कांधे पड़ी कछाटीए मारी आउ खंडिया गामुछा प्रत्येक दिन पर जलांजलि टेकी महाप्रभु को आ आंजलि भितर महाप्रभु श्रीमुख दर्शन करती दासिया एवं ठीक से ही समय पहुँची परीक्षा निरीक्षा करेंगे जो भी चैतन्य परीक्षा करुले पंचशाखा को पंचशाखा पहुँचती चैतन्य को लेकर से पीठ से पहुँचीगला भितर अति दिनहीन अकिंचन से पचार कहले देखि दासिया अरे महाप्रभु ये कौटी अच्छा से कहले आज्ञा मुझ हीन जाति पाठशाठ पढ़ी मुझे केमती कौन जानवि तथापि जलांजलि कर दे कि आखिरी लुह गुड़ाक से पाने में मिसला कहले प्रभु हे पंच परमात्मा आपण कौन कले आपण महाप्रभु को ये खरार नीलचक्र पाखे बसई आपण तुरंत ओहलांतु समस्त रूम ठिया होगा समस्त कोलाग्रत हो गले कहे देख से किमती जान ला कथा से उठी आ पदा को आसीगला प्रीत होती चैतन्य प्रीत होती पंचशाखा से शून्य को हाथ बढ़े से नीलचक्र को निवेदन करे कालियांत दासिया बाउरी तोर संकेतटा पठे दे से पंचशाखा हाथ को बा चैतन्य द्वारा समस्त पाखे आसी एक सुंदर नीलचक्र से नीलचक्र टी आप दासिया हाथ को आ नीलचक्र एवं भी से जगह पूजा पाँच तेज दर्शक बंधु दासिया महाप्रभु नीलचक्र पाई आउ पंचशाखा को मध्य महाप्रभु रथजात्रार सीधा प्रसारण आज कि 600 वर्ष तले दासिया पोखरी रे दासिया करई जहाँ को दर्शन करते संदर्शन करते पंचशाखा वृंद तबे आपण भितरे प्रश्न उठुथ कौटी दासियार गाँ बालिगा कौटी से रेवती रमण मौजा 600 वर्ष तले जो माटी रे जन्म होते दासिया
କେମିତି ଅଛି ସେ ମାଟି। ଭକ୍ତ ଦାସିଆର କଥା ମନକୁ ଆସିଲେ ମନ ଆପେ ଆପେ ଟାଣି ହେଇଯାଏ କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ସତରେ ଭକ୍ତଟିଏ ଯେ ତା ପ୍ରାଣର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତେ ନିକଟରୁ ପାଇପାରେ ତାର ପ୍ରମାଣ ମିଳେ ଭକ୍ତ ଦାସିଆ ପୀଠର ଏଇ ମାଟି ପାଣି ପବନରୁ। ଜାତିର ଅସ୍ପୃଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତା ପାଇଁ ନିଷିଦ୍ଧ ପ୍ରଦେଶ, କିନ୍ତୁ ମନରେ ମହାପ୍ରଭୁଙ୍କ ପ୍ରତି ଅସୁମାରୀ ଅନୁକମ୍ପା ଆଉ ଆଗ୍ରହ। ସେଇ ଅନାବିଳ ଭକ୍ତି ଆଉ ଆଗ୍ରହକୁ ପାଥେୟ କରି ଦାସିଆ ପଠେଇଥିଲା ନଡ଼ିଆ, ଆଉ ମହାପ୍ରଭୁ ଜଗନ୍ନାଥ ତାକୁ ହାତ ବଢ଼େଇ ଗ୍ରହଣ ମଧ୍ୟ କରିଥିଲେ। ଏଇଠି ଦିନେ ଭକ୍ତ ଦାସିଆ ଧ୍ୟାନସ୍ଥ ହେଉଥିଲେ ତାଙ୍କ ପ୍ରଭୁଙ୍କ ପାଇଁ, ଆଉ ପାଉଥିଲେ, ହଜୁଥିଲେ, ମଜୁଥିଲେ ତାଙ୍କର ପ୍ରାଣପ୍ରିୟ ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସହିତ। ବିନା ଜଗନ୍ନାଥରେ ତାଙ୍କର ସତ୍ତା ନଥିଲା, ଜଗନ୍ନାଥଙ୍କ ଚିନ୍ତନ ବିନା ତାଙ୍କ ପିଣ୍ଡରେ ଜୀବନ ନଥିଲା। ଦାସିଆଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ପଞ୍ଚସଖା ପହଞ୍ଚିଥିଲେ ଦାସିଆ ଗ୍ରାମରେ, ଆଉ ଭକ୍ତ ଦାସିଆ ତାଙ୍କ ଭକ୍ତିର ନିଦର୍ଶନ ସ୍ୱରୂପ ପଞ୍ଚସଖାଙ୍କୁ ନିଜ ବାରିର ଏକ ପୁଷ୍କରିଣୀରେ ଦେଖାଇଥିଲେ ମହାପ୍ରଭୁଙ୍କ ରଥଯାତ୍ରା। ଆଜି ସେ ପୁଷ୍କରିଣୀ ଜୀର୍ଣ୍ଣ ହେଲେ ବି ମନେ ପକାଇ ଦେଉଛି ଭକ୍ତ ଦାସିଆର ଭକ୍ତିର ପରାକାଷ୍ଠା। ସେଇ ଭକ୍ତ ଦାସିଆ ବାଉରୀର ସ୍ମୃତି ବହନ କରି ଏବେ ବି ଦଣ୍ଡାୟମାନ ଭକ୍ତ ଦାସିଆ ପୀଠର ଏଇ ମନ୍ଦିର, ଏଇ ପୂଜାଘର, ଆଉ ଏ ପୁଷ୍କରିଣୀ, ଏଇଠି ଦାସିଆ ସମାଧି ନେଇଥିଲେ। ତାଙ୍କ ସମାଧିକୁ ଦେଖିଲେ ମନେ ପଡ଼ିଯାଏ ଭକ୍ତ ଆଉ ପ୍ରଭୁଙ୍କର ଅନାବିଳ ସମ୍ପର୍କର କଥା। ଅନ୍ତତଃ ଅଗଣିତ ଓଡ଼ିଆଙ୍କୁ ନିବେଦନ କରିବୁ, କେବେ ପୁରୀ ଗଲାବେଳେ ଥରେ ଅଟକି ଯାଆନ୍ତୁ ବାଲି ଗାଁରେ, ମୁଣ୍ଡିଆ ମାରନ୍ତୁ ଭକ୍ତ ଦାସିଆଙ୍କୁ, ଦେଖିଯାଆନ୍ତୁ ସେ ପୋଖରୀ, ବିକଶିତ ହଉ ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରା। ଆମେ ଫେରିବୁ ଆପଣଙ୍କ ନିକଟକୁ ମୃତ୍ୟୁଞ୍ଜୟ ବାବୁ। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଜୀବନରେ ବିପୁଳ ଗ୍ରନ୍ଥ ରଚନା କରିଛନ୍ତି, ସେଥିମଧ୍ୟରୁ ଆପଣଙ୍କୁ କେଉଁ ଗ୍ରନ୍ଥ ବିଶେଷ ଭାବରେ ପ୍ରଭାବିତ କରେ? ଓଡ଼ିଶାର ସାରସ୍ୱତ ଜଗତକୁ, ଆଧ୍ୟାତ୍ମିକ ଜଗତକୁ ଏବଂ ଓଡ଼ିଶାର ସାମାଜିକ ଜୀବନକୁ ବିଶେଷ ଭାବରେ ପଞ୍ଚସଖାଗଣ ଏଭଳି ପ୍ରଭାବିତ କରିଛନ୍ତି ଏବଂ ଅଚ୍ୟୁତାନନ୍ଦଙ୍କର ଅବଦାନ ଅତୁଳନୀୟ। ବହୁବିଧ ରଚନା ମଧ୍ୟରେ ଅଚ୍ୟୁତାନନ୍ଦଙ୍କର ଭାବନାବର ଏକ ଦିବ୍ୟ ଗ୍ରନ୍ଥ, ଯେଉଁଥିରେ ସେ ତାଙ୍କର ଜୀବନାବଳୀ, ତାଙ୍କର ଜୀବନ ବୃତ୍ତାନ୍ତ ସହିତ ବ୍ରହ୍ମଜ୍ଞାନର ଚେତନା ଏବଂ ତାଙ୍କର ସାଧନାଦୀପ୍ତ ଜୀବନର ଏକ ନିଖୁଣ ପ୍ରକାଶକୁ ବହନ କରେ ସେ ଭାବନାବର ଗ୍ରନ୍ଥ। ଏଇଠି ଆମେ କହିବାକୁ ଚାହିଁବା, ଏତତ୍ ଦେଶ ପ୍ରସୂତସ୍ୟ ସକାଶା ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଂ ସର୍ବମାନବାହା। ଏହି ଦେଶରେ ଜନ୍ମ ନେଇଥିବା ପ୍ରାତଃସ୍ମରଣୀୟ ବିଭୂତିମାନେ ନିଜ ନିଜ ଆଚରଣରେ, ନିଜ ନିଜ ଜୀବନଚର୍ଯ୍ୟା ଭିତରେ ଯେଉଁ ଅଲୌକିକତା ଦେଖାଇଛନ୍ତି ଏବଂ ତା ସହିତ ଏହି ଉତ୍ତର ପିଢ଼ିକୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ତାହା ନିଶ୍ଚିତ ରୂପେ ପ୍ରଣିଧାନ ଯୋଗ୍ୟ। ଆଜ୍ଞା, ଏଠି କୁହାଯାଇପାରେ ଆମେ ଭାବନାବରରେ ଅଟକିଥିଲେ ଏବଂ ଭାବନାବରର ବିଶେଷତ୍ଵ, ଅଚ୍ୟୁତାନନ୍ଦଙ୍କର ଭାବନାବର ଯେଉଁ ରହିଛି ତାଙ୍କର ଏକ ଦିବ୍ୟ ଗ୍ରନ୍ଥ ଭାବରେ ଯାହା ଗୃହୀତ ହୁଏ ତାହା ତାଙ୍କର ବାଲ୍ୟ ଜୀବନର ଅନୁଭବକୁ ସାଉଁଟି ନେଇଛି, ଏବଂ ସେ ଭାବନାବର ଭିତରେ ମଧ୍ୟ ଆମେ ତାଙ୍କର ସାଧକର ଜୀବନ ଏବଂ କିଭଳି ଭାବରେ ସେ ସାଧକର ଜୀବନରେ ଯାଇ ଆଗକୁ ଯାଇ ସେ ବ୍ରହ୍ମଜ୍ଞାନ ଲାଭ କରିଛନ୍ତି ଏବଂ ସେ ବ୍ରହ୍ମ ଚେତନାକୁ ସେ ପାଠକମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ସିଧାସଳଖ କହିଲେ ଭାବନାବର ତାଙ୍କ ଆତ୍ମଜୀବନୀର ଗୋଟିଏ ଭାଗ। ଏଇଠି ଆମେ କହିପାରିବା ଯେ ଅଚ୍ୟୁତାନନ୍ଦଙ୍କର, ପଞ୍ଚସଖାଙ୍କର ଏଇ ଲକ୍ଷ୍ୟ ଥିଲା ଯେ ସେମାନେ ଯେଉଁ ସନାତନ ସଂସ୍କୃତି, ଯେଉଁ ସନାତନ ଧର୍ମ ଥିଲା ତା'ର ପୁନର୍ସଂସ୍ଥାପନ ପାଇଁ ସେମାନେ ଏକାଗ୍ର ଚିତ୍ତରେ ମନନ କରିଥିଲେ। ଏବଂ ଅଚ୍ୟୁତାନନ୍ଦ ଏକଥା ମଧ୍ୟ କହିଛନ୍ତି, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ଭୂମିରେ ଶୂନ୍ୟ ସମାଧି ପାଇବି। ସନାତନ ଧର୍ମର ପୁନଃ ସଂସ୍ଥାପନ ସହିତ ନେମାଳ ଭୂମିରେ ଏଇ ଦେହକୁ ହଜାଇ ମୁଁ ସେ ବିଦେହରେ ବିଲୀନ ହେବି। ଏବଂ ଏଇ ଲକ୍ଷ୍ୟ ନେଇ ଯେତେବେଳେ ସେ ରଚନା କରୁଥିଲେ, ଆମେ ସେ ଭାବନାବରରୁ ସାଧକ ଅଚ୍ୟୁତାନନ୍ଦଙ୍କର ଜୀବନୀ ସମ୍ପର୍କରେ ଆମେ ଜାଣୁ ଯେ କିଭଳି ଭାବରେ 5 ବର୍ଷ ବୟସରେ ତାଙ୍କର ବିଦ୍ୟାରମ୍ଭ ହୋଇଥିଲା, ଏବଂ 5 ବର୍ଷ ବୟସ ପରେ ଯେତେବେଳେ ସେ ବିଦ୍ୟାରମ୍ଭ କଲେ
ତାପରେ ପରେ ତାଙ୍କର ଗୋଟେ ନିଷ୍ପୃହ ଭାବ ଆସିଲା, କୌଣସି ବିଷୟ ପ୍ରତି ତାଙ୍କର ଆକର୍ଷଣ ରହିଲା ନାହିଁ, ଆକର୍ଷଣ ରହିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ 11 ବର୍ଷ ବୟସରେ ଯେତେବେଳେ ସେ ଆସିଛନ୍ତି ଏବଂ ପରିବ୍ରାଜକ ଭାବରେ ଜୀବନକୁ ଗ୍ରହଣ କରିବାକୁ ଯାଇଛନ୍ତି, ସମଗ୍ର ଭାରତବର୍ଷ ବୁଲି କିଛି ଜ୍ଞାନ ଆହରଣ କରିବା ସହିତ ତାଙ୍କ ମନରେ ଯେଉଁ ଈଶ୍ୱରୀୟ ଭାବନା ରହିଛି ତାହାକୁ ଯେତେବେଳେ ଅନୁଭବ କରିବା ପାଇଁ ସେ ଯାଇଛନ୍ତି, ସେଇ ଭାବନା ବରରେ ସେଇ ଚେତନାକୁ ସେ ସୁନ୍ଦର ଭାବରେ ଲେଖିଛନ୍ତି। ମହାପୁରୁଷଙ୍କୁ ସେ ପରମାତ୍ମା ଜ୍ଞାନରେ ନିଜେ ଆତ୍ମା ଭାବରେ କିଭଳି ସଂଦର୍ଶନ କରିଛନ୍ତି ତାହାର ସୁନ୍ଦର। ତେବେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଭାବନା ବରରେ ନିଜ ବର୍ଣ୍ଣନା ଜାରି ରଖିଛନ୍ତି ତାଙ୍କ ଆତ୍ମଜୀବନୀକୁ ନେଇ, ତାଙ୍କ ଶୈଶବ, ତାଙ୍କ ବିକଶିତ ପ୍ରାଣ ବିଷୟରେ କ'ଣ କ'ଣ ସୂଚନା ଦେଇଛନ୍ତି ଆଉ କିଭଳି ଭାବରେ ସନାତନ ଧର୍ମକୁ ସଂସ୍ଥାପନ କରିବାର ଯେଉଁ ବଜ୍ର ଘୋଷଣା କରିଛନ୍ତି। ଆମେ ଆଲୋଚନା ଜାରି ରଖିଥିଲେ ମହାପୁରୁଷ ଅଚ୍ୟୁତଙ୍କର ଅନନ୍ୟ ରଚନା, ଅନନ୍ୟ ସୃଷ୍ଟି ଭାବନା ବର, ଯେଉଁଥିରେ ସେ ଆଲୋଚନା କରିଛନ୍ତି ନିଜ ଶୈଶବ ବିଷୟରେ, ନିଜ ସାଧନାମୟ ଜୀବନର ଅୟମାରମ୍ଭ ବିଷୟରେ। ତେବେ ଏବେ ସମୟ ଆମେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ଇଞ୍ଜିନିୟର ତ୍ରିପାଠୀ ପଞ୍ଚସଖାଙ୍କ ଜୀବନରେ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା। ତେଣୁ ଏଇ ଯେଉଁ ବିଚାରଗୁଡ଼ିକ ସାରା ଓଡ଼ିଶା ଭୂଖଣ୍ଡ ଭିତରେ ସୀମିତ ନଥିଲା ଏହା, କିନ୍ତୁ ତାଙ୍କର ପ୍ରୟାସ ଥିଲା ଉତ୍କଳ ପରମ୍ପରା ଭିତରେ ଏକ ଅଲୌକିକତାକୁ ଭର୍ତ୍ତି କରିବା। ଆଜ୍ଞା, କାହିଁକି ନା ଯେପର୍ଯ୍ୟନ୍ତ ଚମତ୍କାରତାକୁ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ପରମ୍ପରା ଟିକେ ନମସ୍କାର କରିବାକୁ ଭୟ କରନ୍ତି। ତେଣୁ ଏବେ ବି ସେହି ଲୀଳା ଚାଲିଛି, କିନ୍ତୁ ତାହା ଥିଲା ବାସ୍ତବ। 100 ଟଙ୍କିଆ ନୋଟ ଅଛି ବୋଲି ମାନେ ଆପଣ କହୁଛନ୍ତି ଅନେକ ସମୟରେ ଯେକୌଣସି ସାଧୁ ଆଉ ସନ୍ଥ ନିଜ ଅଲୌକିକ ଘଟଣା ମାଧ୍ୟମରେ ନିଜ କର୍ତ୍ତୃତ୍ୱ, ନିଜ ପରାକାଷ୍ଠା, ନିଜ ସାଧନାକୁ ପ୍ରତିପାଦନ କରିବା ନିହାତି ଦରକାର, ଅନ୍ୟକୁ ଦେଖେଇବା ପାଇଁ ନୁହେଁ। ଆଜ୍ଞା, ଯେଉଁମାନେ ତାଙ୍କରି ଅଂଶବିଶେଷ ଭକ୍ତ ପରମ୍ପରା ସତ୍ୟ ଯୁଗରୁ ଆସିଛନ୍ତି ଏ ଯୁଗ ପର୍ଯ୍ୟନ୍ତ, ତାଙ୍କୁ ଯଦି ଦର୍ଶନ ନ କରା ହବ ସେ ଚିହ୍ନି ପାରିବେନି। ସିଧାସଳଖ କହିଲେ ଏହା ବିଜ୍ଞାପନ ନୁହଁ, ବିଶେଷ ବିଭୂତି। ଆଜ୍ଞା ଆଜ୍ଞା, ତେଣୁ ଠିକ ସେହିଭଳି ଭାବରେ ଯେତେବେଳେ ପ୍ରତ୍ୟେକଙ୍କ ସହିତ ସେ ମିଶିଛନ୍ତି, ଚମତ୍କାରିତା ଦର୍ଶନ କରାଇଛନ୍ତି, ସବୁ ଜାଗାରେ କହିଛନ୍ତି ମଧ୍ୟ ଯେ ପ୍ରକୃତରେ ତୁମେ ଗୋଟେ କାମ କର ନା ନାମ, ଚାରିଆଡ଼ୁ ବୁଲି ବୁଲିକିରି ଆସିକିରି ପହଞ୍ଚନ୍ତି ସେଇ ନାମ ନିକଟରେ, କହିଛନ୍ତି ଯୋଗ ସାଧିନ ପାରିଲେ ନାମ ଆଶ୍ରା କର, ରାଜେହି ମୋ ସେହି ନିଗମରେ ଭର। ତେଣୁ କରିକିରି ଏଇ ଯେଉଁ ଆମେ ରାମ କହୁଛନ୍ତି, କୃଷ୍ଣ କହୁଛନ୍ତି, ରାଧା କହୁଛନ୍ତି, ଯେତେ ଭଗବାନଙ୍କର ନାମ ସବୁ ଅଛନ୍ତି, ତେଣୁ ଆକୁ ସେଇ ଆରି ଭିତରେ ରାମ, ରାରେ ହେଉଛି ରାଧା, ମ ଅହମ୍ କୃଷ୍ଣ ପରମ ବ୍ରହ୍ମ, ରାମ ଅକ୍ଷର ଭିତରୁ କୃଷ୍ଣ ବାହାରି ପଡ଼ୁଛନ୍ତି, ରାଧା ବାହାରି ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ବିଚିତ୍ର ଆ ଭିତରେ ବି ପିଣ୍ଡ ଭିତରେ ସବୁ ପ୍ରକାରର, ଯାହା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ, ଏଣୁ କରି ଶ୍ରୀ ଚରଣେ ହୋଇଥିବି ଦାସ, ଆସନରେ ବସି କହେ ଶ୍ରୀ ଅଚ୍ୟୁତ ଦାସ। ତେଣୁ ବସିବା ଶୈଳୀ ପ୍ରଥମରୁ ମହାପୁରୁଷ ଅଚ୍ୟୁତଙ୍କର ଥିଲା ଯେ ବସିବା, ଆମେ 5-10 ମିନିଟ୍ ବସିଲା ବେଳକୁ ଗୋଡ଼ ଏପଟ ସେପଟ ହେଇଯାଉଛି, କିନ୍ତୁ ନାଇଁ 3 ଘଣ୍ଟା 30 ମିନିଟ୍ ଆସନ ହଲିବନି, ବସିବାକୁ ପଡ଼ିବ। ତା ଭିତରେ ପୁଣି ଆମେ କିଭଳି ଭାବରେ ପୂରକ ଏବଂ କୁମ୍ଭକ ଏବଂ ରେଚକ ଇଏ ତତ୍ତ୍ୱକୁ ବୁଝିବାକୁ ପଡ଼ିବ, ତାପରେ ଆମେ ନାମ ସହିତ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଯେତେ ପ୍ରକାରର ତତ୍ତ୍ୱ ଆ ଭିତରେ ରହିଛନ୍ତି, ଇଏ ପୃଥିବୀଟାକୁ ଆମେ ଯେତେବେଳେ ଗୋଲାକାର ବିଜ୍ଞାନ ମତକୁ ବି ଯିବା, ଅଣ୍ଡାକୃତି, ତାରି ଭିତରେ ଗୋଟିଏ ମଣିଷର ଶରୀରକୁ ଆମେ ରଖିଦେବା, ତା ଭିତରେ ଆମେ ରଖିକରି ଆମେ ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ହସ୍ତ, ପାଦ ଏଗୁଡ଼ିକ ଚିତ୍ରିତ କରିଦିଆଯିବ, ଆରି ଭିତରେ ଯେଉଁ ମେରୁଦଣ୍ଡର ହାଡ଼ଟିକୁ ରଖାଯାଉଛି ମୂଳାଧାର ଚକ୍ରରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ତା ଦେହରେ ଚିହ୍ନ ଦିଆଯିବେ, ଏ ହେଉଛି ବସାଣ, ଏଇଠୁ ଚକ୍ର ଆରମ୍ଭ ହେଲା, ଏଇ ଜାଗାରେ ଏଇ ଜାଗାରେ ଏଇ ଜାଗାରେ ଯାଇ ସରୁଛି, ଆରି ଭିତରେ ବ୍ରହ୍ମାଣ୍ଡକୁ ସେ ରଖିଦେଇଛନ୍ତି। କହିଲେ ବ୍ରହ୍ମାଣ୍ଡ ବୁଲିଲେ ଜନ୍ମ ଜନ୍ମ ବିତିଯିବ, ମୁଁ ବୁଲିପାରିବି ନାହିଁ, କିନ୍ତୁ ମୋ ଭିତରକୁ ବ୍ରହ୍ମାଣ୍ଡ ପଳେଇ ଆସିଲେ ମୁଁ ନିମିଷକ ଭିତରେ ଦେଖିଦେବି, ଏଥିରେ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ ଜୀବନରେ କେବଳ ସାଧାରଣ ଅଲୌକିକ ଘଟଣାବଳୀ ନଥିଲା, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ସାଧନ, ଜାତିବାଦର ସକଳ ସମସ୍ୟାର ସମାଧାନ, ସକଳ ଜାତିଙ୍କୁ ସେମାନଙ୍କ ଦେବତା ବିଷୟରେ ଜ୍ଞାନ ପ୍ରଦାନ, ସାଧାରଣ ଘଟଣାବଳୀ ଏବଂ ସବୁ ପରେ ସବୁ ସାଧାରଣତା ଭିତରେ ଏକ ଅସାଧାରଣ ତତ୍ତ୍ୱକୁ ପ୍ରତିପାଦନ କରିବାରେ ନିଜକୁ ନିୟୋଜିତ କରିଥିଲେ ମହାପୁରୁଷ ଅଚ୍ୟୁତ। ଅନେକ ସମୟରେ ବାହାରେ କେହି ଜିଜ୍ଞାସୁ ଦେଖାହେଲେ ପ୍ରଶ୍ନ କରନ୍ତି, ଯେତେବେଳେ ଆପଣଙ୍କ କାର୍ଯ୍ୟକ୍ରମରେ ସାଧାରଣ କଥା ଚାଲିଥାଏ ସେତେବେଳେ ଆମେ କାନ ଦେଇ ଶୁଣୁ, ଅନେକ ସମୟରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ବସାଣ ଆଦି ଆସିଲେ
ଆମେ ଟିକେ ବୁଝିପାରୁନା। ଦର୍ଶକ ବନ୍ଧୁ, ଆପଣଙ୍କର ଏ ସମସ୍ୟା ସହିତ ଆମେ ଏକମତ। ଯଦି ବୁଝିନାହାନ୍ତି ତେବେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ସମୟ ଆମେ ଫେରିବୁ ଡକ୍ଟର ରଥଙ୍କ ନିକଟକୁ। ଆଉ ଯେଉଁ ଭାବନା ବର ବିଷୟରେ ଆପଣ କହୁଥିଲେ, ସେଇ ଭାବନା ବରରେ ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ କହିଛନ୍ତି? ଦେଖନ୍ତୁ, ଭାବନା ବର ହେଉଛି ଭାବନା ଶ୍ରେଷ୍ଠ ଗ୍ରନ୍ଥ। ଆଜ୍ଞା, ଅଚ୍ୟୁତଙ୍କର ଯେଉଁ ଦିବ୍ୟ ଭାବନାର ସଞ୍ଚାର ହୋଇଛି ମହାପ୍ରଭୁଙ୍କର ଅହେତୁକି ଆଶୀର୍ବାଦରେ, ତାକୁ ସେ ନିଜ ରଚନାରେ ସିଦ୍ଧ କରିଛନ୍ତି ଏବଂ ସେ ପ୍ରମାଣ ଦେଇଛନ୍ତି ଯେ କିଭଳି ଭାବରେ ଜୀବ ପରମଙ୍କ ଠାରୁ ଭିନ୍ନ ନୁହେଁ। ଜୀବ ଏବଂ ପରମଙ୍କ ଭିତରେ ରହିଥିବା ଯେଉଁ ଅଭିନ୍ନ ତତ୍ତ୍ୱ, ଆତ୍ମା ଏବଂ ପରମାତ୍ମାଙ୍କ ସହିତ ଯେଉଁ ସାମଞ୍ଜସ୍ୟ ରହିଛି, ଯେଉଁ ସାମ୍ୟ ରହିଛି, ତାର ସୁନ୍ଦର ବ୍ୟାଖ୍ୟା କରେ। ମୋହତ ହିଁ ଦେଖ ତୁମ୍ଭେ ରହି ଅଛ, ତୁମ୍ଭ ତ ହିଁ ପରା ମୁହି, ତୁମ୍ଭ ମୋ ହିସାବ କରିଣ ବସିଲେ ବିଦ୍ୟା ତଣ୍ଟଇ ନାହିଁ। ତେଣୁ ଜୀବ ଏବଂ ପରମ ଏମାନେ ଅଭିନ୍ନ, ଏବଂ ଏ ସମ୍ପର୍କରେ ଯଦି କିଏ ବ୍ୟାଖ୍ୟା କରିବ, ସେ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କରେ ଯଦି କିଏ କିଛି କହିବ ସେ, ତେବେ କୌଣସି ବିଦ୍ୟା ସେ ଆଧାରକୁ ବା ସେ ଅବବୋଧକୁ ପ୍ରକାଶ କରିବାକୁ ଅସମର୍ଥ, ଏକଥା ପ୍ରମାଣ କରିଯାଇଛନ୍ତି ନିଜେ ଅଚ୍ୟୁତ। କେବଳ ସେତିକି ନୁହେଁ, ଆମେ ମଧ୍ୟ ଦେଖୁ ମହାପ୍ରଭୁଙ୍କୁ ସେ ଯେଉଁଭଳି ଭାବରେ ଦେଖିଛନ୍ତି, ସେଇ କୃଷ୍ଣ ସେଇ ଭାବନାବର କାବ୍ୟର କଥା, ଭାବନାବର କାବ୍ୟର କଥା। ଭାଇ ବୋଲି କରି ଯାହାକୁ ବୋଲି ସେ ସାକ୍ଷାତ ତୋ ହରି ପୁଅ, ଭଗ୍ନୀ ବୋଲି ଯାହା ସଙ୍ଗତେ ଘେନିଛୁ, ଚିହ୍ନିଲେ ତୋ ଅଂଶ ଦେହ। ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପରେ ନିଜେ ଏଇ ଅବବୋଧ ତାଙ୍କର ଆସିଛି, ଏ ଅନୁଭବ ଆସିଛି ଯେ ଭାଇ ବୋଲି ଯାହାକୁ ଆମେ କହୁଛେ ସିଏ ତାଙ୍କର ପୁଅ, ଏବଂ ଭଗ୍ନୀ ତାଙ୍କର ଅଂଶ ବିଶେଷ। ତେଣୁ ଗୋଟିଏ ବ୍ରହ୍ମ ଯାହାଙ୍କର ବିଭିନ୍ନ ବିସ୍ତାରକୁ ସେ ଅନୁଭବ ଭିତରେ ନେଇଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା, ଯେ ଗୋଟିଏ ତତ୍ତ୍ୱ, ଗୋଟିଏ ମୀମାଂସା ଏବଂ ଗୋଟିଏ ନିଷ୍କର୍ଷର ପ୍ରକାଶ, ଏକଥାକୁ ସେ ଅନୁଭବ ଭିତରେ ନେଇ ଭାବନା ବରରେ ତାର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ବଡ଼ ସୁନ୍ଦର କଥା, ମହାପୁରୁଷ ଅଚ୍ୟୁତ ଚତୁର୍ଦ୍ଧ ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ବଡ଼ ଠାକୁର ବଳଭଦ୍ରଙ୍କୁ କହୁଛନ୍ତି, ଇଏ ଆପଣଙ୍କ ଭାଇ ନୁହଁ, ଇଏ ଆପଣଙ୍କ ପୁଅ, ଏବଂ ଆପଣ ଯାହାଙ୍କୁ କହୁଛନ୍ତି ଇଏ ଆପଣଙ୍କ ଭଗିନୀ ସୁଭଦ୍ରା, ଇଏ ମଧ୍ୟ ଭଗିନୀ ସୁଭଦ୍ରା ନୁହନ୍ତି, ଇଏ ସାକ୍ଷାତ ଆପଣଙ୍କର ଦେହ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି କି ଅନୁରକ୍ତି, କି ଶ୍ରଦ୍ଧା, କି ସମର୍ପଣ ଥିଲା ଏ ମାଟିର। ପ୍ରାତଃ ସ୍ମରଣୀୟ ପୁଣ୍ୟ ଶ୍ଳୋକ ବରେଣ୍ୟ ପ୍ରତିଭା ପଞ୍ଚସଖାମାନଙ୍କର ଆଲୋଚନା ଜାରି ରଖିବା। ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆପଣ ଅଟକିଥିଲେ, ଯେଉଁଠି କଥା ଆରମ୍ଭ ହଉ ପୁଣି ସେଉଠୁ। ତେଣୁ ଅତି ସୁନ୍ଦର ଯେଉଁ ସାଧନା ମାର୍ଗର କଥା ଭାବନା ବର, ଯେତେ ଆମେ ବିଶ୍ୱବାସୀ ଅଛନ୍ତି ଆମେ ସମସ୍ତେ ନିଜକୁ ଭାବିବା ଯେ ଆମେ ହେଉଛୁ କନ୍ୟା, ଆମେ ହେଉଛୁ ନାରୀ। ପ୍ରତ୍ୟେକ ନାରୀର ଗୋଟିଏ ବର ଦରକାର, ସେ ବର ବର ହେଉଛନ୍ତି ପରମାତ୍ମା, ତେଣୁ ତାକୁ ଦିଆଯାଇଛି ଭାବନା ବର। ସମସ୍ତଙ୍କ ଭିତରେ ଭାବିବାକୁ ପଡ଼ିବ, କାହିଁକି ନା ଜଗତ ଗୋଟିଏ ଗାଭୀ ଜଗନ୍ନାଥ ଷଣ୍ଢ, ସେ ଯୋଗେ ହେ ରଚିଅଛି ଅଶେଷ ବ୍ରହ୍ମାଣ୍ଡ। ଏହା କାହାର ରଚନା? ଇଏ ହେଉଛି ମହାପୁରୁଷ ହରିଦାସଙ୍କ ରଚନା, ଏବଂ ଅଚ୍ୟୁତଙ୍କର ରଚନାର ଭିତରେ ବି ଅଛି ଏ କଥା। କହିଲେ କ'ଣ ନା, ଇଏ ଆମେ ସମସ୍ତେ ନେଲେ ଭାବନା ଭିତରକୁ ଆମେ ଆଣିଲେ, ଆମେ ଭାବିନେଲେ ଆମେ ହେଉଛୁ ଗୋଟିଏ ନାରୀ, ଆମ ବର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭାବନା ବର, ପୁଣି ଆମେ ସଂସାରକୁ ଜନ୍ମ ନେଇଗଲେ ଏବଂ ଆମକୁ ଇଏ ଜନ୍ମ ପରେ ମୃତ୍ୟୁ ଆଉ ଗୋଟିଏ ଜାଗା ରହିଛି, ମଝିରେ ବିଷୟ ନଈ ବହୁଛି, ସାତ ସମୁଦ୍ରର ଜଳ ଏକାଠି ହେଲେ ତାଠୁ ଅଧିକା ବିଷୟ ସମୁଦ୍ର, ତାକୁ ପାରି ହେବାକୁ ହେଲେ ଭାବନା ବର, ସେଇ ନାଭ ହେଉଛନ୍ତି ମହାପ୍ରଭୁ, ତାଙ୍କୁ ଟିକେ ଭାବନା ଭିତରେ ରଖ, ତାହେଲେ ସେ ପ୍ରଭୁ ନିଶ୍ଚିତ ଭାବରେ ନେଇକି ଆର ପାରିରେ ପହଞ୍ଚେଇ ଦେବେ, ଏଥିରେ ସନ୍ଦେହ ନାହିଁ, ଏଥିରେ ଦ୍ୱିଧା ନାହିଁ। ଭାବନା ବର, ଭାବନା ଅର୍ଥ ଭାବିବା, ବର ଅର୍ଥ ଗୋଟେ ବଟବୃକ୍ଷ। ପୁନଃ ଯଦି ଶବ୍ଦର ଗୋଟିଏ ଅକ୍ଷର ଟିକେ ଏପଟ ସେପଟ ହେଇଯାଉଛି, ଭାବନା ବର, ଅର୍ଥାତ୍ ଭାବର ବି ନାବ ହେଉଛି ଏକ ଏମିତି ଶବ୍ଦ ଯେଉଁଠି ନୌକାର କଥା ଆମେ ବୁଝିପାରିବା, ନହେଲେ ସାଧାରଣ ଜୀବନରେ ଲୋକ ଏମିତି ମଧ୍ୟ କହନ୍ତି କଥା ନଥା, ଅର୍ଥାତ୍ ଭାବ ଭଳି ଆଉ କିଛି ଜିନିଷ, ଦୁଇ ତିନୋଟି ଅର୍ଥ। ଓଡ଼ିଆ କେତେ ସମୃଦ୍ଧ ଭାଷା, ଏବଂ ଆମ ପଞ୍ଚସଖା ତାର କି ବିପୁଳ ବ୍ୟବହାର କରିଥିଲେ, ତାର ଚମତ୍କାର ନିଦର୍ଶନ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ ଫେରିବା ରଥଙ୍କ ନିକଟକୁ। କେବଳ ଭାବନା ବର ନୁହେଁ, ଆମେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଗୁରୁଭକ୍ତି ଗୀତା ରହିଛି ସେଥିରେ ଗୁରୁତତ୍ତ୍ୱର ନିଗୁଢ଼ କଥାକୁ ସେ ବ୍ୟକ୍ତ କରିଛନ୍ତି, ଏବଂ ଅଚ୍ୟୁତାନନ୍ଦଙ୍କ ସାହିତ୍ୟ ଏଇଥିପାଇଁ କାଳଜୟୀ ଏବଂ ଯୁଗଲଙ୍ଘୀ। ତା ଭିତରେ ଏଇ ମନ୍ୱନ୍ତରର ମାନବ ପାଇଁ, ମଣିଷମାନଙ୍କ ପାଇଁ ରହିଛି ଅହେତୁକି ପ୍ରଚୋଦନା ଏବଂ ମାର୍ଗଦର୍ଶନ।
ଜୀବନରେ କୌଣସି ଗୋଟେ ସନ୍ଧିକ୍ଷଣରେ ଯେତେବେଳେ ଆମେ ପହଞ୍ଚିଛୁ ସେତେବେଳେ ଆମେ ଗୁରୁଙ୍କ ଚରଣରେ ଆଶ୍ରିତ ହୋଇଛୁ ଏବଂ ଯାହା କୁହାଯାଏ ସଂସ୍କୃତ ସାହିତ୍ୟରେ ଯାହା କୁହାଯାଇଛି ଗୁରୁ ଭକ୍ତାୟ ଜ୍ଞାତବ୍ୟଂ ନ ଦେୟଂ ଯସ୍ୟ କସ୍ୟଚିତ୍ ଗୁରୁଙ୍କୁ ଭକ୍ତି ମାଧ୍ୟମରେ ହିଁ କେବଳ ଆମେ ସନ୍ତୁଷ୍ଟ କରିପାରିବା ଏବଂ ଗୁରୁଙ୍କୁ ସନ୍ତୁଷ୍ଟ କଲେ ଯେଉଁ ଆଶୀର୍ବାଦ ଭକ୍ତ ପାଇଥାଏ ଯେଉଁ ଶିଷ୍ୟ ଆଶୀର୍ବାଦ ପାଇଥାଏ ସେହି ଆଶିଷ ତାର ଚଲାପଥକୁ କୁସୁମିତ କରେ ଏବଂ ତାର ଜ୍ଞାନର ପ୍ରକାଶ ପାଇଁ ତାର ମାର୍ଗକୁ ମଧ୍ୟ କରେ ପ୍ରଶସ୍ତ। ଏହି ଚେତନାକୁ ଅଙ୍ଗୀକାର କରି ଗୁରୁଭକ୍ତି ଗୀତାରେ ସେ ଗୁରୁ ମହିମାର ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଯେ କିଭଳି ଭାବରେ ଗୁରୁ ଗୋବିନ୍ଦଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହୋଇପାରନ୍ତି। ଯେଉଁ ନିର୍ଗୁଣ ତତ୍ତ୍ୱରେ ଆମେ ଏହି ଗୁରୁଙ୍କୁ ଗୋବିନ୍ଦ ଠାରୁ ମଧ୍ୟ ଉଚ୍ଚ ଆସନ ଦିଆଯାଇଛି। ଗୁରୁ ଶୁଶ୍ରୂଷୟା ବିଦ୍ୟା ଧନେନ ପୁଷ୍କଳେ ନବା, ଗୁରୁଙ୍କୁ ସେବା ଏବଂ ଶୁଶ୍ରୂଷା ଦ୍ୱାରା ସନ୍ତୁଷ୍ଟ କରାଯାଇପାରେ ଏବଂ ତାଦ୍ୱାରା ଗୁରୁଙ୍କର ମହିମା ଶିଷ୍ୟ ପ୍ରାପ୍ତ ହୋଇଥାଏ। ଏ ଗୁରୁ ମହିମାର ଏକ ବିସ୍ତାରିତ ଚେତନାକୁ ପ୍ରକାଶ କରେ ଏହି ଗୁରୁଭକ୍ତି ଗୀତା। କେବଳ ସେତିକି ନୁହେଁ, ଅଚ୍ୟୁତାନନ୍ଦ ଏବଂ ଶିଷ୍ୟଙ୍କର କଥୋପକଥନ ଯାହା ଥିଲା ସେ କଥୋପକଥନ ଶୈଳୀରେ ଏ ଗୁରୁଭକ୍ତି ଗୀତାର ରଚନା ସେ କରିଛନ୍ତି ଏବଂ ଭାବନାବର ଏବଂ ଗୁରୁଭକ୍ତି ଗୀତା ଦୁଇଟି ତାଙ୍କର ଅମୂଲ୍ୟ ଗ୍ରନ୍ଥ, ଯେଉଁଥିରେ ସାଧାରଣ ଶବ୍ଦ ଭିତରେ ଗୁରୁତତ୍ତ୍ୱର ମହାନତା ଏବଂ ମହାର୍ଘତାକୁ ସେ ସୂଚିତ କରିଛନ୍ତି ଏବଂ ଭାବନାବରରେ ମଧ୍ୟ ପିଣ୍ଡ ବ୍ରହ୍ମାଣ୍ଡର କଥା ସହିତ ବ୍ରହ୍ମଜ୍ଞାନର ତତ୍ତ୍ୱକୁ ମଧ୍ୟ ସେ ଦେଖାଇଛନ୍ତି। ତେଣୁ ଏହି ଦୁଇଟି ଗ୍ରନ୍ଥ ଭିତରେ ମଧ୍ୟ ଏଭଳି ସୂଚନା ରହିଛି ବୈଷ୍ଣବମାନଙ୍କର ଦିନଚର୍ଯ୍ୟା କିଭଳି ହେବା ଉଚିତ, ସାଧୁମାନଙ୍କର ଜୀବନ ଆଦର୍ଶ କିଭଳି ଭାବରେ ଉତ୍ତର ପିଢ଼ିଙ୍କୁ ସଂଯତ କରିବ ଏବଂ ଶୃଙ୍ଖଳିତ କରିବ ଏବଂ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରଚୋଦନା ଦେବ, ଏସବୁ ତଥ୍ୟ ଏବଂ ତତ୍ତ୍ୱର ଏକ ସମାହାର ହୋଇଛି ଗୁରୁଭକ୍ତି ଗୀତାରେ ଏବଂ ଭାବନାବରରେ। ତେବେ ଏସବୁ ଶୁଣିସାରିବା ପରେ ଆପଣଙ୍କ ଭିତରେ ଜିଜ୍ଞାସା ପୁଣି ଥରେ ଜାଗି ଉଠିବ, ଗୁରୁଭକ୍ତି ଗୀତା କ'ଣ, ଗୁରୁଭକ୍ତି ଗୀତାରେ କ'ଣ କହିଲେ ଗୁରୁ ଆଉ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ମହାପୁରୁଷ ଅଚ୍ୟୁତ? ଏବେ ନୁହଁ, ଏବେ ତ ସମୟ ହେଲାଣି, ପୁଣି ଆମେ ଆପଣଙ୍କୁ ଏ ବିଷୟରେ ଆହୁରି ବିପୁଳ ତଥ୍ୟ ଜଣାଇବୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କୁ ନେଇ। ଏ ଜାତିର ଅମୂଲ୍ୟ ସମ୍ପତ୍ତିକୁ ବୌଦ୍ଧିକ ଭାବେ ଉପସ୍ଥାପନ କରିବୁ ଆପଣଙ୍କ ନିକଟରେ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ନୂତନ ଆଉ ଅଭିନବ ଅଧ୍ୟାୟରେ ସେ ଯାଏଁ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ।